नमस्कार भाई माने जय जगन्नाथ। सो वर्तमान मुझे भुवनेश्वर मो सांगे अच्छा सोमेन्द्र जेना। सोमेन्द्र जेना बहुत क्लोज फ्रेंड आज आम आंकरी लाइफ स्टाइल देख। सो बेसिकली सोमेन्द्र जेना गोटे प्रीमियम लाइफ स्टाइल एंजय कर तो लोक मैंने सब भावुवे भाई जो मैंने प्रीमियम लाइफ स्टाइल एंजय कर मैंने आगुरी बहुत किसी अच्छी बापा एसम्पशन अच्छी मुझे गोटे जिन क्लीयर कर सोमेन्द्र जेना जो सी लाइफ स्टाइल को सी निजे जीरो रु बिल्ड कर पचर बहुत किसी स्ट्रगल अच्छी आजिका डेट्रे भी सी बहुत हार्ड वर्किंग बहुत एफर्ट दिखते रेगुला लाइफ में। तो मुझे भाविली भिडियोटा यही चैनल पढ़ले मैंने आपण मैं गोटे इन्स्पिरेसन भी हम डेफिनेटली यार आम मैंने भी आम क्या क्या गोटे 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 माइंड में रखा जो किसी कम करा जब आम सोमेन्द्र जेना को देखिक आम जापर जे सीए लाइफ में कमी जीरो रु स्टार्ट करके हिरो होती तो आम भी किसी इन्स्पिरेसन मिल आम भी लाइफ में किसी शिखा। तो यही भिडियो आम कथा विषय हाँ दुईट चैनल अच्छी गोटे हिंदी और इंग्लिश गोटे सी वीडियो करते यूट्यूब चैनल अच्छी तार लिंकटा भी पकईबी आ सब इंटरेस्टिंग होची मुझे सजेस्ट कल सोमेन्द्र तुम ओडिया पिला गोटे ओडिया चैनल कर जमी मुझे आज स्टार्ट है। तो बर्तमान आपने कौन करेंगे ये फ्लाश कर चैनल यूट्यूब चैनल जो लिंकटा प्लस डिस्क्रिप्शन भी देवे आपने जाते सब्सक्राइब डेफिनेटली करेंगे बहुत भल सब दिन नुआ भिड पड़े बहुत भल क्वाटी भिडियो भी करती चिकेन सैंडविच कैफे रोबो भाई रोबो नना रोबो नना चली पड़ेयो एवरीडी। सो वर्तमान जानिबा सोमेन्द्र को विषय किछि से केमिति माने ताको लाइफ रे अचीवमेंट्स करचोंदे सेगुडा जानिबा। तो सोमेन्द्र प्रथम क्वेश्चन मो जानै चाहौछि बहुत लोग जानुथिबे देखो प्रैक्टिकली गोटे लाइफ रे एटा पॉसिबल जे आमे गोटे जीरो रु गोटे बिल्ड करकि माने गोटे BMW कार चलेबा माने जोडा कि 90 लाख टका रे कार आउ 25-30 लाख टका रे बाइक चलेबा भलो अपार्टमेंट रे रहिबा भलो ऑफिस निजे ओन करिबा यू थिंक कि भाई माने सतरे आउ सीधा रास्ता रे आमे करि पारिया एब्सोल्युटली पॉसिबल सीधा रास्ता रे हबो एंड पॉसिबल टाइम लागियो बाकी बहुत टाइम लागियो बाकी हबो एमे तो किछ नाही कि शॉर्टकट हे जे बाकी शॉर्टकट रे जो सब लोग करंती से शॉर्टकट से शॉर्टकट रे ही पळे शॉर्टकट रे जो जिंस रे शॉर्टकट रे ही पळे तुम सतरे कष्ट करथियो राइट रहिबो आउ सेही जो अचीवमेंट बेसी खुशी लागियो जे तुम शॉर्टकट नब तुमको तो लागियो कि मैं बहुत लोग एई जो गोटे कर्व जो सीधा उठि जाय बहुत जल्दी तापर सिक भी हे पड़ी भी जानती पड़ी भी जानती राइट राइट बाकी जदि कष्ट करथियो सेरा बहुत ता माने पॉसिबल पॉसिबल एब्सोल्युटली पॉसिबल। तो सोमेन्द्र टिके माने जणा हमकु जे केबेटु तुम स्टार्ट करलो माने तुमरो जो करियर केमदे स्टार्ट हला टिके ता बिषय किछि आमे ऑलरेडी ई वीडियोटा हिंदी रे भी करिछु सेरा बहुत डिटेल्ड रे अछि एकटा शॉर्ट रे शॉर्ट रे सोमेन्द्र माने कहि देबो जस्ट केमदे तो एक्चुअली मु पढुथिली 2008 रे एरोनॉटिक्स चेन्नई रे तो सेठी एक्चुअली जो माने मोर फूड बिल्स है लगी जो बिल विल्स तो मो पेरेंट्स से पे कर पा नो थिले तो उस टाइम लोगों का मोबाइल फोन से सब बने कि जहां पैसा पत्र हो तो रिपेयर तो मैं हां मु रिपेयर कर दो थिले माने रिपेयर माने जे तो मैं रिपेयर हां हां ये कार फोन काम को नहीं कर इंटरनेट आसु नहीं कार ये ऐप काम को नहीं से ऐप पे से तो फोन पूरा नुवा न थे लोगों को कुछ आईडिया न थिला कंप्यूटर से फिक्स कर दिए विंडोज रे बहुत प्रॉब्लम हो विंडोज से जानते हो कितना प्रॉब्लम तो सही सब प्रॉब्लम बहुत फिक्स कर दिए तो तादर पैसा पत्र आसी कि मु लैपटॉप किनी सेडू निजे सीखी लोक फ्री रे सर्विस दौली लिनक्स सिस्टम एडमिन सब सर्विसेस मुझे दौली लोक फ्री से ही मैंने धीरे धीरे कह तुम फ्री कहीं दौ पैसा दौर आम टाइम कम है फुल टाइम कर तुम कह मुझे पाठ पढ़ू फुल टाइम दे पारे से कहे कि आम तुमको पैसा दौ तुम आम कम फुल टाइम कर पाठ छाड़ दि अच्छा
ଦେଖିଲେ ପାଠ ତମେ କିଛି ହଉନି, ତମେ ଆଟଲିଷ୍ଟ ତମ କାମ କର, କିଛି ପଇସା ମିଳୁଛି ତମେ, ତାଙ୍କର ସେ କାମ କରୁ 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 ଏତେ ସେ ଭିତରେ ପଶିଗଲି, ଏତେ ଟାଇମ୍ ସେଇଠି ପଳେଇଲା, ପିଲା ସେମାନେ ପାଠ ଛାଡ଼ିବାକୁ ହିଁ ପଡ଼ିଲା। ତାକୁ ଛାଡ଼ିକି ତାପରେ ଭୁବନେଶ୍ୱର ଆସିକି ସେପଟେ ତ କାମ କରୁଛି ଆଉ, ତାପରେ ଧୀରେ ଧୀରେ କମ୍ପାନୀଜ୍ ବିଲ୍ଡ ଅପ୍ ହେଲା, ଲୋକଙ୍କୁ ହାୟର କଲି, ମୁଁ ଏକୁଟିଏ ବି 22 ଘଣ୍ଟା ସବୁବେଳେ କାମ କରେ, ଆଜି ମୁଁ କାମ କରୁଛି 15-17 ଘଣ୍ଟା ଆଜି ବି କାମ କରେ, ବାକି 20 ଘଣ୍ଟା କରୁନି ଆଗ ଭଳିଆ। ବାକି ସେମିତି ଷ୍ଟାର୍ଟ ହେଇଥିଲା, ବହୁତ ଡେଫିନେଟଲି ଏଫର୍ଟର ଭାଲ୍ୟୁ ଅଛି, ସେଇଟା ହଉଛି କଥା। ଆମେ ଯେମିତି ଡିସ୍କସ୍ କରୁଥିଲୁ, ମୁଁ ମାନେ ଯଦି ତାଙ୍କୁ ପଚାରୁ ଯେ କି ଟୁ ସକ୍ସେସ୍, ଯଦି ମାନେ ଗୋଟେ ଚାବି ଯଦି କିଛି ଅଛି ସକ୍ସେସ୍ ପାଇଁ, ତ ସେଇଟା ହଉଛି ଟାଇମ୍। ଟାଇମ୍ ତ ଲୋକଙ୍କର ମେନ୍ ହେଲା କି ଲୋକ ଟାଇମ୍ ଲସ୍ କରନ୍ତି, କିଛି ବି ଜିନିଷ ହେଲେ ଲୋକ ଟାଇମ୍ ଲସ୍ କରିବାରେ ବହୁତ ଆଗେ, ହଁ ଏଇଟା କରିବାର ଛାଡ଼ କାଲି କରିଦେବ, ଆଜିର କାମ ତ କାଲି ତ ଦେଖିବ, ଆଜି ଟିକେ ଶୋଇପଡ଼ିବା, ଆଜି ସାଙ୍ଗମାନେ ସେ ପଳେଇବା ଖାଇବାକୁ, ଆଜି ଫିଲ୍ମ ଦେଖିଦେବା, ଯେଉଁ ଖଟିବା ଯଦି, ତ ଆମେ କ'ଣ କି ତମେ ଟାଇମ୍ ଖଟିବା ଜମା କରନି, ଟାଇମ୍ ଜମା ଲସ୍ କରନି, ଫୁଲ୍ ଟାଇମ୍ କାମ କର, କର ସବୁର କିଛି ଟାଇମ୍ ଅଛି, ବାକି ତାମାନେ କି ଫୁଲ୍ ଡେ ୱେଷ୍ଟ କରିବ, ଫୁଲ୍ ଡେ ବୁଲିବାକୁ ଯାଉଥିବ, ଫୁଲ୍ ଡେ ସବୁର ଗୋଟେ ଟାଇମ୍ ଅଛି, ତ ନର୍ମାଲି ତମେ ଟାଇମ୍ଟାକୁ ସ୍ଲଟ୍ କରିଦିଅ, ଟାସ୍କ ବେସ୍ଡ କରିଦିଅ, ମେ ବି ଏଇଟା ଆଗେ ଆଗେ ବହୁତ ଟିକେ ଡିଫିକଲ୍ଟ ହୁଏ। ମୁଁ ନର୍ମାଲି କ'ଣ କରିବି, ମୋ ପାଖରେ ଚାଟ୍ ଥାଏ, ମୁଁ ଆମ ଘରେ ଲଗେଇକି ରଖିଥାଏ, ତା ଦେହରେ ମୁଁ ଗୋଟେ ଦିନ ଆଗରୁ ପୁରା ପ୍ଲାନ୍ କରିଦେଇଥାଏ କି 5 AM ଉଠିଲି, 7 AM ଏଇଆ, 8 AM ଏଇଆ, 9 AM ଏମିତି ନାହିଁ କି ଯାହା ମୁଁ ଲେଖିଛି ପୁରା ଏକ୍ଜାକ୍ଟ 100% ମ୍ୟାଚ୍ ହବ, ମାନେ ଦିନ ପସିବଲ ମ୍ୟାଚ୍ କରିବ, ଯେତେ ପସିବଲ ତମେ ମ୍ୟାଚ୍ କରିଅଛି, ଦେଖିବ ତମେ 7-8 ଦିନ, ମୋର ଆଜିକାଲି ମୁଁ ଯାହା ଲେଖେ 100% 90% ମୋର ସେଇଆ ହିଁ ହୁଏ, ମ୍ୟାଚ୍ ହୁଏ, କ'ଣ ଟେନସନ୍ ହେଲା ଅଫିସରେ କ'ଣ କେଉଁଠି ହେଲା, ସେଇ ଜାଗା ଟିକେ ଓଲଟିବ, ନହେଲେ କିଛି ନାହିଁ। ବାକି ତମେ 5-6 ଦିନ ସେଇ ଟାସ୍କ ଲିଷ୍ଟ କରିଲା ପରେ ଦେଖିବ ପୁରା ଗୋଟେ ଲାଇଫଟା ଗୋଟେ ସେଟ୍ ହେଇକି ଆସିଯିବ, ତାହେଲେ ତମର ସେଇ ତା ଭିତରେ ତମେ ଖଟିବା ବି ଟାଇମ୍ ଦେଇଦିଅ, ବାକି ସେଇଟା ବି ତମେ ମ୍ୟାନେଜ୍ କରିପାରିବ, ହଁ ଚାଲ ମୋତେ ଏଇଠି ଅଧଘଣ୍ଟା ବିତେଇବାର ଅଛି, ତାପରେ ମୋତେ ଯାଇ କାମ କରିବାର ଅଛି, କିଛି ଗୋଟେ ପ୍ରଡକ୍ଟିଭ କରେ, ତାମାନେ ବି ସବୁଦିନ ଟାଇମ୍ ୱେଷ୍ଟ, ଲୋକଙ୍କର ମେନ୍ ପ୍ରୋବ୍ଲେମ୍ ଲୋକ ଟାଇମ୍ ୱେଷ୍ଟ କର, ଟାଇମ୍ ବହୁତ ୱେଷ୍ଟ, ଆଜିର କାମ କାଲି, କାଲିର କାମ ତାପର ଦିନ, ଏମିତି କରିକି ଯେଉଁ ଏତେ ଲମ୍ବ ଗୋଟେ ବ୍ୟାକ୍ଲଗ୍ ହେଇଯାଏ, ସେ ବ୍ୟାକ୍ଲଗ୍ରେ ହିଁ ଲାଇଫ୍ କଟିଯାଏ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ଆମେ ବହୁତ ଟାଇମ୍ ପ୍ଲାନିଂରେ, ମାନେ ଖାଲି ପ୍ଲାନ୍ ପ୍ଲାନ୍ ଖାଲି ପ୍ଲାନ୍, ସେଇଟା ମୁଁ ଦେଖି ଏକ୍ଜିକ୍ୟୁଟ୍ କରିବ, ଖାଲି ପ୍ଲାନ୍ ଏଇଆ କରିଦେବା, ସେଇଆ କରିଦେବା, ଏମିତି କରିଦେବା, ସେମିତି କରିଦେବା, ଇଏ ସେଇଆ କରୁଛି, ସିଏ ସେଇଆ କରୁଛି, ସିଏ ଏମିତି କଲେ ଏଇଆ ହେଇଥିଲା, ମୁଁ ସେମିତି କଲେ ଏଇଆ ହେଇଥାନ୍ତା, ଏତେ ଭାବିଲେ କିଛି ହବନି, ଖାଲି ଭାବୁଥିବ ଏଇଆ ସେଇଆ ସେଇଆ, କିଛି ହବନି, କିଛି ଗୋଟେ କର। ଲୋକ ମୁଁ ଏଇଟା ବି ବହୁତ ଦେଖିଛି, ମାନେ ସାଲାରିଡ୍ ଲୋକ ହେଲେ ହି କ'ଣ, ମୁଁ ନିଜେ କେବେ ଜବ୍ କରିନି ତ ମୁଁ ଜାଣିନି ତା ଫିଲିଂଟା କ'ଣ, ବାକି ମୁଁ ତ କହିବି କି ଜବ୍ କରିବା ବେଷ୍ଟ, ବିଜନେସ୍ ଇଜ୍ ରିଏଲି ଭେରି ରିସ୍କ ଥିଙ୍ଗ, ତ ଜବ୍ କରିବା ବେଷ୍ଟ, ତ ସେଇ ଲୋକ ମୁଁ ଦେଖିଛି ସେମାନେ ଭାବନ୍ତି କି କି ଟାଇମ୍ ଆମର ଇଏରେ ଅଫିସରେ ଟାଇମ୍ ପଡ଼ିଲା, ଆମେ ଏଇ କାମ କେତେବେଳେ, ସେ ଯେଉଁ ଏକ୍ସକ୍ୟୁଜ୍ ଲୋକଙ୍କର ଗୋଟେ ବଡ଼ ଏକ୍ସକ୍ୟୁଜ୍ ଦେବେ, ଆମ ପାଖରେ ସବୁ ଜିନିଷ ପାଇଁ ଟାଇମ୍, ତମକୁ ଟାଇମ୍ ନିଜେ କାଢ଼ି ଦେବେ, 24 ଘଣ୍ଟାରୁ ଖାଇକି ପିଇକି ଶୋଇକି ବି ଆହୁରି 15-17 ଘଣ୍ଟା ଅଛି, ତାକୁ ହିଁ ତମେ କହିବ କି ନାଇଁ ମୋର ଏଇଆ ତ ହେଉଛି, ମୁଁ କରିପାରିବିନି, ମୁଁ ଥକିଗଲି, ମୁଁ ସବୁଦିନ ଟିକେ ଫିଲ୍ମ ଦେଖିବି, ମୁଁ ସବୁଦିନ ନେଟଫ୍ଲିକ୍ସ କି ଆମାଜନ୍ ଦେଖିବି, ସିଏ ହବ ୟୁଥର ପ୍ରୋବ୍ଲେମ୍ ହେଲା କି ସମସ୍ତଙ୍କୁ ପଇସା ସମସ୍ତେ ଦେଖି ଦେଇଛନ୍ତି, ବାକି ଜାଣିନାହାନ୍ତି ପଇସାଟା କେମିତି ଆସେ। ତ ଦେଖ ସୁମେନ୍ଦ୍ର ଆଟଲିଷ୍ଟ ସିଏ ନୁହଁ ଯିଏକି ଯାହା ମାନେ ଆମେମାନେ ସବୁ ଭାବୁ ଯେ ଆରେ ସିଏ ତା ପାଖରେ ଏତେ ଗାଡ଼ି ଅଛି ଘୋଡ଼ା ଅଛି, ତା ମାନେ ତାଙ୍କ ବାପାଙ୍କର ପଇସା ସିଏ ୟୁଜ୍ କରୁଛି, କିନ୍ତୁ ସୁମେନ୍ଦ୍ର କେସ୍ ସେଇଟା ଯେମିତି ବି ଜମା ବି ନୁହଁ, ସେ ଯେମିତି କହିଲା ଯେ କଲେଜର ଇଭିନ୍ ମାନେ ବେସିକ୍ ଜିନିଷ ପାଇଁ ବି ବହୁତ ଡିଫିକଲ୍ଟ ହେଉଛି, ମୋର ମାନେ ମୋର ଯେଉଁ ବେସିକ୍ ଆମର ମୋ ଖାଇବା ଚାର୍ଜେସ୍ ଥିଲା ମେ ବି ସେତେବେଳେ 700-800 ଟଙ୍କା, ଆଉ ମୁଁ ଯେଉଁଠି ରହୁଥିଲି ସେଇଠି 1200-1300 ମାନେ 2000 ଟୋଟାଲ୍ ହେଉଥିଲା, ଘରୁ ଆସିବା କଷ୍ଟ ହେଇଯାଉଥିଲା। ମୁଁ ଦେଖିଛି ଆଜିକାଲି ପିଲା ତାଙ୍କର ପ୍ରୋବ୍ଲେମ୍ ହେଲା କି ପଇସା ବଡ଼ ହବା କଥା, କି ମୁଁ ପାଠ ପଢୁଛି ତ ମୁଁ ଯଦି ଗୋଟେ ଚାକିରି କରିବି ଏତିକି ପଇସା ହେଲେ ହିଁ ମୁଁ ଚାକିରି କରିବି, ସେଇ ଯଦି ତମେ ଧରିକି ବସିଥିବ କେବେ କିଛି ହବନି। ମୋର ଏମିତି ବି ସ୍କୁଲର ସାଙ୍ଗ ଅଛନ୍ତି ଯେଉଁମାନେ ଆଜି ଯାଏଁ କିଛି କରୁନାହାନ୍ତି, ଆଜି ବି ଖାଲି ବସୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, କ୍ରିକେଟ୍ ଖେଳୁନାହାନ୍ତି, ଆଉ ଥକିଗଲେଣି ଦେଖୁଛନ୍ତି ଦେଖୁଛନ୍ତି। ତ ତାଙ୍କ ମୁଣ୍ଡରେ ଗୋଟେ ଅଛି କି ନାଇଁ ଆମେ ଇଂଲିଶ ମିଡ଼ିୟମ୍ ପଢ଼ିଲୁ, ଏଇ ସ୍କୁଲରେ ପଢ଼ିଲୁ, ଏଇ କଲେଜରେ ପଢ଼ିଲୁ, ଆମେ ଏତିକି ପଇସା ଚାକିରି ହେଲେ କରିବୁ, ହବନି। ତାଙ୍କୁ ଛୋଟ ଯାହା ହେଉଛି ଷ୍ଟାର୍ଟ କର, କିସ୍ତ ଗୋଟେ ଷ୍ଟାର୍ଟ କଲେ ହିଁ ଆଗ ହେଇଯିବ, କିଛି ଷ୍ଟାର୍ଟ ନକରି ସ୍ୱପ୍ନ ଦେଖୁଥିବ କ'ଣ ଗୋଟେ ବଡ଼ ତ ହେଲେ ହିଁ ହବ। ମୋର ଷ୍ଟାର୍ଟିଂ ମୁଁ ଯେତେବେଳେ କ୍ଲାଏଣ୍ଟଠୁ ପଇସା ନେବା ଷ୍ଟାର୍ଟ କଲି, ମାନେ ସିଏ ତ ମୋତେ ଅଫର୍ କରୁଥିଲେ, ମୋତେ ସିଏ ଦେଉଥିଲା $30। ଓକେ,
$30 ଦେଉଥିଲା ମାସକ ପାଇଁକି ତାର ଗୋଟେ ୱେବସାଇଟ୍ ଥିଲା ମୁଁ ତ ମେଣ୍ଟେନ୍ କରୁଥିଲି ତ ମୁଁ ସେ $30 ମାନେ କେତେ ହେବ 2000 ସେତେବେଳର ରେଟ୍ରେ ଦେଖିଲା 2008 ସେତେବେଳ ପଇସା ତ $1500 ବି ହେବ କି ନାହିଁ ତ $30 ମୁଁ ନିଜେ ବି ଷ୍ଟାର୍ଟ କରିଛି ତ ସେଇ $30 ସେମିତି କରି $30 ପାଇଁ ପୁରା ମାସକର କଷ୍ଟ ତ $30 ମୁଁ ତାପରେ ଟାର୍ଗେଟ୍ କରୁଥିଲି କି ଏଇ ନେକ୍ସଟ ମାସ ସେଇଟା କେମିତି $50 କରିବା ତାପରେ ନେକ୍ସଟ ମାସ କେମିତି $100 କରିବା ତ ସେମିତି ଛୋଟ ଛୋଟ ଟାର୍ଗେଟ୍ ଥିଲା ଯେଉଁ ଫାଷ୍ଟ କହିବ କି ନାହିଁ $1000 ହେଲେ ମୁଁ କାମ କରିବି ହବନି ହବନି ସେଇଠି ତମେ ଫେଲ୍ ମାରିଛ ଟାଇମ୍ ଲସ୍ ହେଇଯିବ ବୁଢ଼ା ହେଇଯିବ ବୁଢ଼ୀ ହେଇଯିବ କିଛି ହବନି କିଛି ହବନି ଠିକ୍ କଥା ନାଇଁ ଏଇଟା ମୁଁ ଦେଖିଛି ଇନଫ୍ୟାକ୍ଟ ଆମର ରାଇଡ଼୍ରେ ବି ହୁଏ ବହୁତ ଲୋକମାନେ କୁହନ୍ତି ଯେ ମୋ ପାଖରେ ଗୋଟେ ଭଲ ବାଇକ୍ ଆସିଲେ ମୁଁ ରାଇଡ଼୍ ହଁ ଭଲ ବାଇକ୍ ଆସିଲେ ମୁଁ ରାଇଡ଼୍ କରେ ମୁଁ ଛୋଟ ବାଇକ୍ ରାଇଡ଼୍ କରେ ତ ତାହା ସେ ଭଲ ବାଇକ୍ ଆସିବା ଚକ୍କରରେ ଏଜ୍ଟା ବୁଢ଼ା ହେଇଯିବ ତୁମେ ବୁଢ଼ା ହେଇଯିବ ରାଇଡ଼୍ କରିପାରିବ ତାପରେ ଚଲେଇବ ସେ ଆଉ ତାପରେ ଆଉ ଏକ୍ସିଲେଟ୍ରେ ମୋଡ଼ି ପାରିବନି ପୁରା ବୁଢ଼ା ହେଇଯାଇଥିବ ବହୁତ ଲୋକ ସମୟରେ କୁହନ୍ତି ଯେ 40 ପରେ ମୁଁ ଏସବୁ କରିବି ଭାଇ 40 କେମିତି କରିବ 40 ଉପରେ ଯଦି ନ କରିପାରିବ ତାହେଲେ ଜଙ୍ଗ ଲାଗିଯିବ ଜଙ୍ଗ ହେଇଯିବ ତାପରେ ଆଉ ତାପରେ ଗିଅର୍ ହିଁ ତାପରେ ତୁମେ ସବୁକିଛି ଅଟୋ ସିଫ୍ଟର ଦରକାର ସିଏ ରିଫ୍ଲେକ୍ସେସ୍ ନଥିବ ସେ ହବ ଲୋକ କ'ଣ କି ପଡ଼ିଯିବେ ଗାଡ଼ି ରିଫ୍ଲେକ୍ସେସ୍ ହିଁ ନଥିବ ସେତେବେଳକୁ ସେଇଆ ତ ସୁମେନ୍ଦ୍ର ଏବେ ତମର ବର୍ତ୍ତମାନ କମ୍ପାନୀ କ'ଣ କ'ଣ ଅଛି କେଉଁ ଭଳିଆ ସବୁ କାମ ଏବେ ଆମର ଆକ୍ଚୁଆଲି 5 କମ୍ପାନୀ ଅଛି ତ ଫାର୍ଷ୍ଟ ତମର ଯେଉଁ ସବୁଠୁ ପୁରୁଣା କମ୍ପାନୀ ଆଇଟି କମ୍ପାନୀଟା କ୍ୟୁବ୍ସିସ୍ ତାପରେ ଫୋଟୋଜୋନ୍ ଯେଉଁଟା ଆମର ଏବେ 10-12 ହେଇଗଲାଣି ସେଇଟାରେ ଆମେ ବଡ଼ ବଡ଼ କର୍ପୋରେଟ୍ ଇଭେଣ୍ଟସ୍ ୱେଡ଼ିଂ ସେସବୁ କରୁ ଦେନ୍ ଥାର୍ଡ ଇଜ୍ SBK ଷ୍ଟୋର୍ ଯାହାଥିରେ ଆମେ ସୁପର ବାଇକ୍ସର ପାର୍ଟସ୍ ଆକ୍ସେସରିଜ୍ ଗିୟର୍ ଏଭ୍ରିଥିଂ ସେଲ୍ କରୁ ଦେନ୍ ଜେଟ୍ ସ୍ପଟ୍ ଯେଉଁଟାକି ଟେଲିକମ୍ କମ୍ପାନୀ ଦେନ୍ ଜେଟ୍ କ୍ଲାଉଡ଼୍ ଯାହାଥିରେ ଆମେ ହଷ୍ଟିଂ ୱେବ୍ ହଷ୍ଟିଂ କ୍ଲାଉଡ଼୍ ହଷ୍ଟିଂ ଏଇସବୁ ସର୍ଭିସେସ୍ ଦେଉ ସୋ ବେସିକାଲି ଦୋଜ୍ ଆର୍ ଦ 5 କମ୍ପାନୀଜ୍ ଆମେ ଏଇ 5 କମ୍ପାନୀରେ ହିଁ ଟାଇମ୍ ପୁରା ପଳାଏ ତା ପାଇଁ ମୋତେ ଟାଇମ୍ ସେଟ୍ କରିବାକୁ ରଖିବାକୁ ପଡ଼େ କି ଭିଡ଼ିଓ ସକାଳେ 2 ଘଣ୍ଟା ଏଇ ଅଫିସ୍ର କାମ ଘଣ୍ଟେ ସେଇ ତ କାମ ଟିକେ ବେଶୀ ବାକି ଟାଇମ୍ ଯଦି ତମ ବହୁତ ଅଛି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ ଅଛି ବୋଲି ଯେଉଁ ଚାଲିଛି ନହେଲେ ସବୁ ବୁଢ଼ି ସାରନ୍ତାଣି ଆଉ ଖାଲି ମୁଁ ଭିଡ଼ିଓ ଜୀବନ ନେଇଥାନ୍ତି ତା ଛଡ଼ା ବି ପୁଣି ମାନେ ହି ଇଜ୍ ଗିଭିଂ ଟାଇମ୍ ଟୁ ହିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ବହୁତ ଟାଇମ୍ ଦେବାକୁ ପଡ଼ୁଛି ତ ସେଇଥିରେ ବି ସେ ବହୁତ ଗୁଡ଼ିଏ ଇନଫର୍ମେସନ୍ ସେୟାର କରୁଛନ୍ତି ତ ତାଙ୍କର ଯେଉଁ ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲ୍ ଯେଉଁଟା ସେଇଟା ବି ଲିଙ୍କ୍ ମୁଁ ଛାଡ଼ିଦେବି ପ୍ଲସ୍ ରିସେଣ୍ଟଲି ସେ ବର୍ତ୍ତମାନ ଆଜି ହିଁ ଷ୍ଟାର୍ଟ କରୁଛନ୍ତି ଓଡ଼ିଆ ଚ୍ୟାନେଲ୍ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଡେଫିନେଟଲି ତାଙ୍କ ଚ୍ୟାନେଲ୍ ଦେଖନ୍ତୁ ସବସ୍କ୍ରାଇବ୍ କରନ୍ତୁ ବହୁତ ଭଲ କ୍ୱାଲିଟି କଣ୍ଟେଣ୍ଟ ସେ ବନାଉଛନ୍ତି ତ ସେଇଟା ଦେଖିବା ବାକି ଓଡ଼ିଆ ଚ୍ୟାନେଲ୍ ଆମେ ଟିକେ କମ୍ ଏଫର୍ଟ ଦେବି ଭାବୁଛୁ ନା ନା ଓଡ଼ିଆ ଚ୍ୟାନେଲ୍ ଭାଇ ଆମର ଖଟି ତ କଥାବାର୍ତ୍ତା ଯାହା ଚାଲିଛି ଓଡ଼ିଆ ଓଡ଼ିଆ ଚ୍ୟାନେଲ୍ ଆମେ ହେଲେ ଓଡ଼ିଆ ପୁରା ଓଡ଼ିଆ ପୁରା ଦେଶୀ ଓଡ଼ିଆରେ ହବ ଖଟି ତ ସେଇଟା ଆଚ୍ଛା ଏବେ ବର୍ତ୍ତମାନ ଗାଡି ଫାଡ଼ି କ'ଣ ଅଛି ତମ ପାଖରେ କାରଣ ଅଡିଏନ୍ସ କ'ଣ ବହୁତ ଗାଡି ଗୁଡ଼ା ଭାରି ଇଣ୍ଟରେଷ୍ଟ ଲାଗେ କାର୍ ମୋତେ ଏମିତି କମେଣ୍ଟସ୍ ଆସିବ କିଛି ଗୋଟେ ଭଲ ମାନେ ଇନଫର୍ମେଟିଭ ଭିଡ଼ିଓ ଥିବ ଲୋକଙ୍କୁ ସେଇଆ ଦେଖିବେ ଲୋକ ଆସି କଣ୍ଟେଣ୍ଟ ମାନେ କମେଣ୍ଟ ମାରିଥିବେ ଏସବୁ ଛାଡ଼ ଗାଡ଼ିଟା ଦେଖାଅ ସବୁ ଭୁଲିଗଲେ କି ଲାଷ୍ଟ କ୍ୱେଶ୍ଚନ୍ ଗାଡ଼ିଟା ଦେଖି କିଛି ଟିକେ ଦେଖିଦେ ସେ ପୁରା ଖୁସି ତା ରିଜନ୍ ବି ଅଛି ଗାଡ଼ି ଗୁଡା କିନ୍ତୁ ଷ୍ଟ୍ରେସ୍ ବଷ୍ଟର ମାନେ ପୁରା ଷ୍ଟ୍ରେସ୍ ଏବେ ମୋ ପାଖେ ଯୋଉଟା ଅଛି ମୋ ପାଖେ BMW S1000RR ବାଇକ୍ଟେ ସ୍ପୋର୍ଟ ବାଇକ୍ ଦେନ୍ ସ୍କ୍ରାମ୍ବଲର୍ କ୍ୟାଫେ ରେସର୍ ଯେଉଁଟାକି ମୁଁ ଅଫିସ୍ ବି ଚଲେଇକି ଯାଏ ରାଇଡ଼୍ସରେ ବି ଯାଏ ସେଇଟା ଚଲେଇକି ଆଉ କାର୍ ଅଛି EZ4 BMW ର ଆଉ ଗୋଟେ ଅଛି 5 ପୁରୁଣା ହେଇଗଲାଣି 5 ହେଇଗଲାଣି ଆଉଡି A4 ଗୋଟେ ଅଛି ଅଲ୍ଟୋ ଗୋଟେ ଅଛି i20 ଗୋଟେ ଅଛି ଇକୋ ଗୋଟେ ଅଛି ଇକୋଟା ଆମ ନର୍ମାଲି ୟୁଜ୍ ହୁଏ ସବୁ ଜିନିଷପତ୍ର ଯେଉଁ ନବାର ଥାଏ ଅଲ୍ଟୋଟା ୟୁଜ୍ ହୁଏ ଦେଖିଥିବ ମୁଁ ଯେଉଁ ରାଉରକେଲା ଫାଉରକେଲା ଯେତେ ସବୁ ଲମ୍ବା ରୋଡ଼୍ ଟ୍ରିପ୍ ଆମର ଯେଉଁ ହୁଏ ସେଇଟା ମୁଁ ଅଲ୍ଟୋ ନେଇକି ଯାଏ ବହୁତ ଜଣ ମୋତେ ପଚାରିଲେ କେଉଁ ଗାଡ଼ିଟା ନେଇଗଲେ ମୁଁ ଅଲ୍ଟୋ ନେଇକି ଗଲି ସେଇଟା ହିଁ ବେଷ୍ଟ ଗାଡ଼ି ନେବା ପାଇଁ ତା ପାଇଁ ଅଲ୍ଟୋ i20 ବି ନେଇକି ଯାଉ ବାକି ହ୍ୟୁଣ୍ଡାଇର ଟିକେ ସର୍ଭିସ୍ ଖରାପ ସେଇପାଇଁ ମୁଁ ତାକୁ ୟୁଜ୍ କରୁନୁ ସେଇଟା ଟିକେ କମ୍ ୟୁଜ୍ ହେଉଛି ଅଫିସ୍ରେ ବାକି ଏତିକି ହିଁ ଗାଡ଼ି ଭଡ଼ା ଅଛି ଏବେ ଗ୍ୟାରେଜ୍ରେ ତ ଆଉ ବାକି ସମସ୍ତେ ଗୋଟେ କଥା କହ ଯେଉଁ କୁହନ୍ତିନି ଯେମିତି ଡ୍ରିମ୍ ବାଇକ୍ ଡ୍ରିମ୍ କାର୍ ଥାଏ ଠିକ୍ ଅଛି ବର୍ତ୍ତମାନ ତମେ ଏମିତି ସ୍ଟେଜ୍ ଅଛି ଯେଉଁଟାକି ତମ ପାଇଁ ଆଫୋର୍ଡ କରିବା ଇଜ୍ ନଟ୍ ଏ ବିଗ୍ ଡିଲ୍ କରିପାରିବ ତ ଷ୍ଟିଲ୍ ଡୁ ୟୁ ହାଭ୍ ସମ୍ ଡ୍ରିମ୍ କାର୍ ନା ନର୍ମାଲି ତ ମୁଁ ଡ୍ରିମ୍ କିଛି ମୋର ନଥାଏ ମୁଁ ସେମିତି ଡ୍ରିମ୍ କିଛି ଗୋଲ୍ ସେଟ୍ କରେନି କାହିଁକି ବହୁତ ଲୋକଙ୍କୁ ଲାଗେ କି ହଁ ଗୋଟେ ଡ୍ରିମ୍ ମାନେ ବହୁତ ଜଣ କୁହନ୍ତି କି ଇଫ୍ ୟୁ ଡୋଣ୍ଟ ହାଭ୍ ଡ୍ରିମ୍ସ ତାହେଲେ କିଛି ହବନି ବାକି ମୋତେ ଲାଗେ କି ସେଇଟା ଟିକେ ନେଗେଟିଭ ଯଦି ତମେ ଗୋଟେ ଡ୍ରିମ୍କୁ ତମେ ଭାବିଲ ତାକୁ ତମେ ଫଲୋ କରିକି ଚାଲିଲ ଆଉ ସବୁ ଜିନିଷ ଫେର୍ ସବୁ ଇଗ୍ନୋର ହେଇଯିବ ତ ମୋ ପାଇଁ କିଛି ସେମିତି ଡ୍ରିମ୍ ନଥାଏ କି ହଁ ଏଇ ବାଇକ୍ଟେ ହେଲେ ହବ ଏଇ ଗାଡ଼ିଟା ମୁଁ କେବେ ନା କେବେ ଗୋଟେ କିଣିବି ତ ସେମିତି ମୋର କିଛି ଡ୍ରିମ୍ ନଥାଏ ମୋତେ ନର୍ମାଲି ଯେଉଁଟା ଭଲ ଲାଗେ କାରଣ ମୁଁ ନର୍ମାଲି 2-3 ଜିନିଷ ଦେଖେ ରାଇଡ୍ କ୍ୱାଲିଟି ଫିଚର୍ସ ଆଉ ଟେକ୍ନୋଲୋଜି ମୋତେ ଇଲେକ୍ଟ୍ରୋନିକ୍ସ ଟିକେ ଧୀରେ ବଜା ତ ଟେକ୍ନୋଲୋଜି ଏଇସବୁ ଜିନିଷ ମୋତେ ଟିକେ ଦେଖିଲେ ମୋତେ ମାନେ କହେ ମୁଁ ଫାଷ୍ଟ ୱିଥ୍ ଗ୍ୟାଜେଟ୍ସ IT ଏଇସବୁରେ ଟିକେ ବହୁତ କାରଣ ସେମିତିରେ ଲୋକମାନେ ଚିହ୍ନିଛନ୍ତି କି ହଁ ଏଇ ସେମାନେ ପଚାରନ୍ତି ସବୁ ମାନେ ଗ୍ୟାଜେଟ୍ ବିଷୟରେ
ନର୍ମାଲି ମୋତେ ଲୋକ ପଚାରେ ସେଇଟାରେ ହିଁ ମୋର ବେଶୀ ଟିକେ ଜ୍ଞାନ, ତ ମୁଁ ନର୍ମାଲି ସେଇସବୁ ଜିନିଷ ଟିକେ ଦେଖେ। ତ ମୋତେ ଏବେ ଯଦି ମୋତେ କହିବ ଡ୍ରିମ୍ ତ ସେମିତି କିଛି ନାହିଁ, ବଟ୍ ଗୋଟେ ଏବେ ଗୋଲ୍ ଯେଉଁଟା ଅଛି କି ଯେବେ ଟେସ୍ଲା ଆସିବ, ଟେସ୍ଲା କିଣିବ, ଟେସ୍ଲା ତ ମୋର ଏବେ ନେକ୍ସଟ ରୋଡ଼ ଟ୍ରିପ୍ ଯେଉଁଟା ଅଛି ନରୱେରେ, ତା ଦେହରେ ମୁଁ ଟେସ୍ଲା ନେଉଛି। ଆଉ ତାପରେ ରୋଡ଼ ଟ୍ରିପ୍ ଯେଉଁଟା ଅଛି ୟୁଏସ୍ରେ, ତା ଦେହରେ ଟ୍ରାଏ କରିବି ଟେସ୍ଲା ନେବାକୁ, ବାକି ସେଟା ଟିକେ ବହୁତ ପଇସା ହେଇଯାଉଛି। ୟୁଏସ୍ରେ ବାକି ଟେସ୍ଲା ବନାଉଛନ୍ତି, ବାକି ବହୁତ ପଇସା ରେଣ୍ଟ ହେଇଯାଉଛି। ତା ମାନେ ମୋତେ କୁହ ଯଦି ଇଣ୍ଡିଆକୁ ଟେସ୍ଲା ଆସିବ କେତେ କଷ୍ଟ ହବ? ଇଣ୍ଡିଆରେ ଅଲମୋଷ୍ଟ ଡବଲ ହେଇଯିବ, ତଥାପି ଧର ଯେମିତି ୟୁଏସ୍ରେ ହେଇଯାଉଛି 40 ଲକ୍ଷ ଯେଉଁଟା ତାଙ୍କ ବେସ୍ ମଡ଼େଲଟା, ଏଇଠି ମେ ବି 75 ଲକ୍ଷ ଖଣ୍ଡେ ହେଇଯିବ। ବାକି ଇଟ୍ ୱିଲ୍ ମେକ୍ ସେନ୍ସ, କମେ ତା ଦେହରେ ଆମେ ତେଲ ପକାଉନେ କିଛି, ମାନେ ଆମେ ଯେଉଁ ମେଣ୍ଟେନାନ୍ସ ତେଲ ଇଞ୍ଜିନ ଏଇସବୁ ପକାଇବାକୁ ପଡ଼ିବନି। ତ ଏଇ ଯେଉଁ ଆମେ ତ ନର୍ମାଲ କାର୍ ଚଲେଇଲେ ବି ମାନେ ୨୦-୫୦ ଲକ୍ଷ ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇଯାଏ, ସେଇଟା ଭିଡ଼ିଓରେ ଡିସ୍କସନ୍ ହବ। ଭିଡ଼ିଓରେ ଡିସ୍କସନ୍ ହବ ମାନେ ଗୋଟେ ସୁପର କାର୍ ବା ଗୋଟେ ବଡ଼ କାର୍ ମେଣ୍ଟେନ୍ କରିବାର କଷ୍ଟ କେତେ, ସେଇଟା ଗୋଟେ କଥା ହବ। ତ ସେଇସବୁ ଜିନିଷ ବଞ୍ଚିଯିବ, ତ ସେଇଟା ଜଷ୍ଟ ଗୋଟେ ଗୋଲ୍ ଅଛି। ନର୍ମାଲ କେବେ ଗୋଲ୍ ମୁଁ ସେଟ୍ କରେନି, ବାକି ସେଇଟା ଗୋଟେ ଅଛି, ଯେବେ ଟେସ୍ଲାଟା ଆସିବ ସେ ଗୋଟେ ଟେସ୍ଲାଟା ଚଲେଇବ, ଗୋଟେ ଟେସ୍ଲାଟା ଘରେ ରହିବ। ତା ସହିତ ଯେଉଁ ଟେକ୍ନୋଲୋଜି ନା କି ଗାଡ଼ି ଚଲେଇବାକୁ ଭଲ ଲାଗେ କି ଗାଡ଼ି ଗୋଟେ କ'ଣ, ଟେକ୍ନୋଲୋଜିଟା ଗୋଟେ ହବ, ଗୋଟେ ଟେକ୍ନୋଲୋଜି ବିଷୟରେ ବହୁତ ଲୋକ ଜାଣିବେ ସେଇଟା। ମୁଁ ସେଇଟା ନର୍ୱେ ଗଲେ ତା ଉପରେ ବହୁତ ସାରା ଭିଡ଼ିଓ ବନେଇବି। ତ ୟା ସେଇଟା ହିଁ ଗୋଟେ ଡ୍ରିମ୍ ଅଛି, ଟେସ୍ଲା ଆସିଲେ ଟେସ୍ଲା ଆସିବ। ବଢ଼ିଆ ସୌମେନ୍ଦ୍ର, ବହୁତ ବଢ଼ିଆ ଲାଗିଲା। ତ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଜଲ୍ଦି ଓଡ଼ିଆଟା ବି ଆଜିଠୁ ଷ୍ଟାର୍ଟ ହଉ, ଲିଙ୍କ୍ ଏଇଠି ଡେସ୍କ୍ରିପ୍ସନ୍ରେ ମୁଁ ରଖିଦେବି, ଆଉ ଏଇଠି ବି ଟିକେ ଫ୍ଲାସ୍ କରିଦେଉଛି, ସବସ୍କ୍ରାଇବ୍ କରନ୍ତୁ ଭଲ କ୍ୱାଲିଟି ଭିଡ଼ିଓସ୍। ଆମେ ବର୍ତ୍ତମାନ ବହୁତ କିଛି ପ୍ଲାନ୍ କରିସାରିଛୁ, ଏବେ ବର୍ତ୍ତମାନ ଏଇ ସାଟର୍ଡ଼େ ଦିନ ଆମେ ଦୁଇ ଜଣ ଗୋଟେ ରାଇଡ଼୍, ଗୋଟେ ରାଇଡ଼୍ରେ ଯିବୁ S1000 ଡବଲ୍ ଆଉ ସିଏ ଚଲେଇବେ ସ୍କ୍ରାମ୍ବଲର। ସୋ ଗୋଟେ ହବ, ଗୋଟେ କମ୍ପିଟିସନ୍ ହବ, କମ୍ପିଟିସନ୍ ହବ, ଯେଉଁଟା କେବେ ହୁଏନି, ଗୋଟେ ରେସ୍ ଗୋଟେ ହବ, ଲେଫ୍ଟ ରାଇଟ୍ ହବ, ଟାଇଟଲ୍ ହବ ରେସ୍ ଟୁ ଡାଲମା, ରେସ୍ ଟୁ ଡାଲମା, ରେସ୍ ଟୁ ଡାଲମା, କି ଆଗେ ଯାଇକି ଡାଲମା ଖାଇବୁ, ପହଞ୍ଚିବୁ, ଗୋଟେ ଗୋଟେ ଓଡ଼ିଆ ଡିଶ୍ ଗୋଟେ ଖାଇବୁ, ସେଠି ଖାଇକି ଆସିବୁ। ତ ସେଇଟା ହେଲା ପ୍ଲାନ୍, ସେ ଭିଡ଼ିଓ ଡେଫିନେଟଲି ଦେଖିବୁ। ତାପରେ ବି ମୁଁ ଦେଖିବି ନେକ୍ସଟ ଟାଇମ୍ ଆସିଲେ ଆମେ କୋଉଟା ଗୋଟେ ଲଙ୍ଗ୍ ରାଇଡ଼୍ କରିବା, ତ ବହୁତ ଅଛି ଟପିକ୍, ବହୁତ ଅଛି ଲଙ୍ଗ୍ ରାଇଡ଼୍ ପ୍ଲାନ୍ କରିବା। ଆମେ ସିଏ ବହୁତ ଚଲେଇଛନ୍ତି, ମୁଁ ଇଣ୍ଡିଆ ଚଲେଇନି, ବାକି ମୋତେ କିଏ ଗୋଟେ ଦରକାର ଯାହାର ଏକ୍ସପିରିଏନ୍ସ ଅଛି। ଆମର ଏଇଠି ଯେଉଁ ବିକ୍ ଅଫ୍ ଆମେ ଯେଉଁଠି ଏଠି ବସିଛୁ, ଆଙ୍କର ଯେ ମାଲିକ ସ୍ମୃତି ଭାଇ, ସିଏ ବି ଆଙ୍କର ଗୋଟେ ଆଭିଡ଼୍ ରାଇଡ଼ର, ସେ ବହୁତ ଗାଡ଼ି ଚଲାନ୍ତି। ତ ସେମିତି ଗୋଟେ କୋଲା ଭାଇ, ଇଏ ଥିବେ ଥିବି ସିଏ ଥିବେ, ଆମେ 4-5 ଜଣ ମିଶି ଇଣ୍ଡିଆରେ ଗୋଟେ ବଡ଼ ରାଇଡ଼୍, ଭଲ ରାଇଡ଼୍, ଆଣ୍ଡ ତାର ଗୋଟେ ଡେଲି ବ୍ଲଗ୍ ଗୋଟେ ଆସିବ, ଓଡ଼ିଆ ହିନ୍ଦୀ ଦୁଇଟା ଚ୍ୟାନେଲ୍ ଆସିବ। ତ ଏ ସିଏ ଗୋଟେ ଲମ୍ବା ପ୍ଲାନ୍, ସେ ହବ ଧୀରେ ଧୀରେ, ଟାଇମ୍ କାଢ଼ାଇ କରାହବ ବାକି ଫର୍ ନାଓ। ସୋ ବହୁତ ବହୁତ ଧନ୍ୟବାଦ ଭାଇମାନେ, ଆଉ ଡେଫିନେଟଲି ଭିଡ଼ିଓସ୍ ଦେଖନ୍ତୁ, ଆଉ ଜଣାନ୍ତୁ କମେଣ୍ଟସ୍ ଯେ କେମିତି ଲାଗିଲା। ଆଉ ଆମେମାନେ ଯଦି କିଛି କ୍ୱେରିଜ୍ ଅଛି ଆମେ ଆନ୍ସର୍ କରିବୁ। ଆପଣମାନଙ୍କୁ ବି ଲାଇଫ୍ରେ ବହୁତ ଡ୍ରିମ୍ସ ଥିବ, ବହୁତ କିଛି ପ୍ଲାନ୍ କରୁଥିବେ, ତ ସବୁଠୁ ମେନ୍ କନ୍ସର୍ନ ଏଇଆ ଯେ ଭାଇ ଯାହା ବି ଡ୍ରିମ୍ ଫ୍ରିମ୍ ରଖିଛ, ୟୁ ଜଷ୍ଟ ଷ୍ଟାର୍ଟ ୱାର୍କିଂ, ଆଜି ସେଇଦିନ ଯେଉଁଦିନ ଷ୍ଟାର୍ଟ କରିବାର, ଯଦି ଭାବୁଥିବ ଭାବୁ ହିଁ ଥିବ, ପଳେଇବ ଟାଇମ୍ ରାଇଟ୍। ସୋ ନମସ୍କାର, ଜୟ ଜଗନ୍ନାଥ।